କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଶରଣଃ ସର୍ବଲୋକାନାଂ ସର୍ବଶାସ୍ତ୍ର ପରିଗ୍ରହ ଧର୍ମକୃତିର୍ମହାଧର୍ମା ଧର୍ମାତ୍ମା ଧର୍ମବାନ୍ଧବଃ। ପାପମୋଚନୀ ଏକାଦଶୀ। ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ଦିନକୁ ପାପମୋଚନୀ ଏକାଦଶୀ କୁହାଯାଏ। ଏହି ବ୍ରତ କରିବା ଦ୍ୱାରା ମନୁଷ୍ୟ ଜନ୍ମର ସମସ୍ତ ପାପ ନାଶ ହୋଇଥାଏ। ଏହି ବ୍ରତର କଥା ଏବଂ ମାହାତ୍ମ୍ୟ ଶୁଣିଲେ ମଧ୍ୟ ସମସ୍ତ ପାପରୁ ରକ୍ଷା ମିଳେ। ପ୍ରାଚୀନ ସମୟରେ ଚିତ୍ରରଥ ନାମକ ଏକ ସୁନ୍ଦର ବନ ଥିଲା। ଦେବରାଜ ଇନ୍ଦ୍ର ଅପ୍ସରା ମାନଙ୍କ ସଙ୍ଗେ ବିହାର କରୁଥିଲେ। ସେହି ଜଙ୍ଗଲରେ ମେଧାବୀ ନାମକ ଋଷି ତପସ୍ୟା କରୁଥିଲେ। ତାଙ୍କର ତପସ୍ୟା ଦେଖି ଇନ୍ଦ୍ର ଭୟଭୀତ ହୋଇ ମଞ୍ଜୁଘୋଷା ନାମକ ଅପ୍ସରାକୁ ତପଭଙ୍ଗ କରିବା ପାଇଁ ପଠାଇଥିଲେ। କାମ ବାଣରେ ସେହି ଅପ୍ସରୀ ତପସ୍ୱୀଙ୍କୁ କାମମୋହିତ କଲେ। ଋଷି ମଧ୍ୟ ମତିଭଙ୍ଗ ହୋଇ ଅପ୍ସରା ସହିତ ଜୀବନ ଆରମ୍ଭ କଲେ। ଏମିତି 57 ବର୍ଷ ବିତିଗଲା। ଦିନେ ମଞ୍ଜୁଘୋଷା ସବୁ କଥା କହି ସ୍ୱର୍ଗଲୋକ ଯିବା ପାଇଁ ଅନୁମତି ମାଗିଲେ। ମେଧାବୀ ସବୁ କଥା ମନେ ପକାଇ ଅତ୍ୟନ୍ତ ଦୁଃଖୀ ହେଲେ ଏବଂ ଅପ୍ସରୀକୁ କ୍ରୋଧରେ ଅଭିଶାପ ଦେଲେ ଯେ ତପଭଙ୍ଗ କରିଥିବାରୁ ପିଶାଚ ଯୋନି ପ୍ରାପ୍ତ ହୁଅ। ଅଭିଶାପ ପାଇ ଅପ୍ସରୀ ଡରିଯାଇ ଅଭିଶାପରୁ ମୁକ୍ତ କରିବା ପାଇଁ କହିଲେ ଏବଂ କ୍ଷମା ଯାଚନା କଲେ। ମୁନି ଅପ୍ସରୀଙ୍କୁ ପାପମୋଚନୀ ଏକାଦଶୀ କରିବା ପାଇଁ କହିଲେ। ମଞ୍ଜୁଘୋଷା ଏହି ବ୍ରତକୁ ବିଧିପୂର୍ବକ କରି ପାପମୁକ୍ତ ହୋଇ ସ୍ୱର୍ଗରେ ରହିବାକୁ ଲାଗିଲେ। ଯିଏ ଏହି ପ୍ରସଙ୍ଗ ଶୁଣେ ଏବଂ କହେ ତାର ସମସ୍ତ ପାପ ମୋଚନ ହୋଇଥାଏ। ଏକାଦଶୀ ବ୍ରତ ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ ଏକାଦଶୀ। ସାଧାରଣତଃ ବ୍ରାହ୍ମଣ ଘରର ବିଧବାମାନେ 24 ଏକାଦଶୀ ପାଳିବା ବାଧ୍ୟତାମୂଳକ ଅଟେ। ତା ଛଡ଼ା ସ୍ମାର୍ତ ଓ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତରେ ଏକାଦଶୀ ଏକ ପ୍ରମୁଖ ସାର୍ବଜନୀନ ବ୍ରତର ମାନ୍ୟତା ପାଇଛି। ଜୀବଦଶାରେ ଜ୍ଞାତସାରରେ ବା ଅଜାଣତରେ କରିଥିବା ପାପକୁ ନଷ୍ଟ କରି ପରଜନ୍ମ ପାଇଁ ପୁଣ୍ୟ ସଞ୍ଚୟ କରିବା ଆମ ଧାର୍ମିକ ପରମ୍ପରାର ମହାନ ଉଦ୍ଦେଶ୍ୟ। ଭାବିବା କଥା ଯେ କ'ଣ ଏକାଦଶୀ କରି ପାପ ମୁକ୍ତିଲାଭ ହୋଇପାରିବ? କଦାଚିତ୍ ନୁହେଁ। ଏଥିପାଇଁ ରହିଛି ନିତ୍ୟବ୍ରତ, ନୈମିତ୍ତିକ ବ୍ରତ ଓ କାମ୍ୟବ୍ରତ ଆଚରଣର ବ୍ୟବସ୍ଥା। ଶାସ୍ତ୍ରୀୟ ବିଚାରରେ ଚାନ୍ଦ୍ରାୟଣ ବ୍ରତକୁ ନୈମିତ୍ତିକ ବ୍ରତ କୁହାଯାଏ ଏବଂ ଏହାଦ୍ୱାରା ପୂର୍ବକୃତ ପାପକ୍ଷୟ ହୋଇଥାଏ। ଓଷା ବ୍ରତ ପରି କାମ୍ୟବ୍ରତରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ମାତ୍ର ଏକାଦଶୀ ପରି ନିତ୍ୟବ୍ରତରେ ପୁଣ୍ୟ ସଞ୍ଚୟ ହୋଇଥାଏ। କେତେଗୁଡ଼ିଏ ଏକାଦଶୀରେ ଏକଭୁକ୍ତ ବା ବେଳାଏ ଖାଇ ପାଳନ କରାଯାଏ। ଅନ୍ୟ କେତେଗୁଡ଼ିଏ ଏକାଦଶୀରେ ଅନ୍ନ ଜଳ ସମ୍ପୂର୍ଣ୍ଣ ତ୍ୟାଗ କରାଯିବାର ବିଧି ରହିଛି। ଏକାଦଶୀ ଦିନ ଶରୀର ଓ ମନରେ ଶୁଦ୍ଧ ରହି କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ପରନିନ୍ଦା, ଅସୂୟା, ଚୋରି, ହିଂସା, ରତି, କ୍ରୋଧ, ଅସତ୍ୟ ଭାଷଣ ପରି 11ଟିରୁ ବିରତ ରହିବା ଉଚିତ। ପୁତ୍ରବାନ ଗୃହସ୍ଥ କେବଳ ଶୁକ୍ଳ ଏକାଦଶୀ ଏବଂ ବାନପ୍ରସ୍ଥ ସନ୍ନ୍ୟାସ ଓ ବିଧବା ଉଭୟ ଏକାଦଶୀ କରିପାରିବେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକାଦଶୀ ପାଳନ ଦ୍ୱାରା ପେଟକୁ ବିଶ୍ରାମ ମିଳେ ଓ ପାକାଗ୍ନିକୁ ସକ୍ରିୟ କରାଏ। ଫଳରେ ଅଜୀର୍ଣ୍ଣ, ଉଦରଶୂଳ, ଅଗ୍ନିମାନ୍ଦ୍ୟ ଆଦି ରୋଗରୁ ରକ୍ଷା ମିଳିଥାଏ। ମନଃ କର୍ତ୍ତା ମହାବୁଦ୍ଧିର୍ମହାମହିମଦାୟକଃ ଭୂଭୁର୍ଭୁବଃ ମହାମୂର୍ତ୍ତି ଭୀମ ଭୀମ ପରାକ୍ରମଃ। ତେବେ ପବିତ୍ର ଚୈତ୍ର କୃଷ୍ଣପକ୍ଷ ଏକାଦଶୀ ବା ପାପମୋଚନୀ ଏକାଦଶୀର ପାବନ ଅବସରରେ ଶ୍ରୀମନ୍ନାରାୟଣ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଆଳତୀର ଦର୍ଶନ କରିବା ସହିତ ଅଁଳା ବେଢ଼ାରୁ ସମଗ୍ର ଜଗତର ମଙ୍ଗଳ କାମନାର୍ଥେ
ଚୁନରା ସେବାୟତଙ୍କ ଦ୍ୱାରା ପବିତ୍ର ମହାଦୀପ ଉଠିବାର ବିରଳ ଦୃଶ୍ୟକୁ ଆମେମାନେ ମଧ୍ୟ ଅବଲୋକନ କରିନେବା। ଚାଲନ୍ତୁ। Very good.